ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁ, ଜୀବନର କଥା ରସ। ମୁଁ ବନମାଳୀ ବାରିକ, ଘର ତେଣ୍ଡାଗୁଡ଼ା, ଜିଲ୍ଲା ମୋର କେନ୍ଦ୍ରାପଡ଼ା। ଲେଖାକୁ ନେଇ ମୋ ଜୀବନରେ ଅନେକ ବାଧାବିଘ୍ନକୁ ସାମ୍ନା କରିବାକୁ ପଡ଼ିଛି। ଆଜି ବି ମଧ୍ୟ କିଛି କଥାକୁ ମୁଁ ଆଦିରେ ଉଲ୍ଲେଖ କରିଛି। ଆଜ୍ଞା, ମୋତେ ଟିକେ ଆପଣଙ୍କ ପାଖରେ ନିଶ୍ଚୟ ରଖିବେ, ସବସ୍କ୍ରାଇବ୍ ଟିକେ କରୁଥିବେ ମୋତେ। ମୋ ଜୀବନର କଥାକୁ ମୁଁ ଆଦିରେ ପ୍ରକାଶ କରୁଛି। ମୋ ଚ୍ୟାନେଲକୁ ସବୁବେଳେ ଆପଣ ପାଖରେ ରଖିଥିବେ। ମୁଁ ଭଲ ଭଲ କଥାକୁ ନେଇ ଆପଣଙ୍କ ପାଖକୁ ଆସିବି। ବହୁତ ଯେଉଁଟାକୁ ଯିଏ ବାହାର ନ କରିପାରିଛନ୍ତି, କଥା କହିବାକୁ ଭୟ କରୁଛନ୍ତି, ଏ ବନମାଳୀକି ନିଶ୍ଚିନ୍ତ ସେ କଥାକୁ ଆଣିକି ଆପଣଙ୍କ ପାଖରେ ପହଞ୍ଚାଇବ। ସମୟକୁ ଟିକେ ଅପେକ୍ଷା କରନ୍ତୁ। ମୁଁ ପ୍ରେମିକ, ପ୍ରେମର ମହକ। ମୁଁ ସାଗର ଢେଉର ତରଙ୍ଗ, ଇନ୍ଦ୍ରଧନୁର ସାତ ରଙ୍ଗ। ଲଢ଼ିବାକୁ ହେବ ପ୍ରେମ ପାଇଁ ମୋତେ, ମୁଁ ନୁହେଁ ପଳାତକ। ମୁଁ ପ୍ରେମିକ, ମୁଁ ପ୍ରେମିକ, ମୁଁ ପ୍ରେମିକ, ଲେଖକ, ଗୋଟେ ପାଗଳ। ମୁଁ ପ୍ରେମିକ, ପ୍ରେମର ମହକ। କବିତାଟିଏ ଶୁଣନ୍ତୁ ଆଜ୍ଞା। ମନ ଖୋଜେ ସାଥିଟିଏ, ପାଦ ଖୋଜେ ପଥ। ମନ ଖୋଜେ ସାଥିଟିଏ, ପାଦ ଖୋଜେ ପଥ। ଫୁଲ ଥାଉ, କଣ୍ଟା ଥାଉ, ଥାଉ ଯେତେ ସର୍ତ୍ତ। ପାପ ଖୋଜେ ପୁଣ୍ୟ ପଥ, ନଦୀ ଖୋଜେ ସ୍ରୋତ। ପାପ ଖୋଜେ ପୁଣ୍ୟ ପଥ, ନଦୀ ଖୋଜେ ସ୍ରୋତ। ସାଗର କୂଳରେ ମୁକ୍ତା ଖୋଜିଲେ ଶାମୁକା ଦେଖାଏ ପଥ। ସାଗର କୂଳରେ ମୁକ୍ତା ଖୋଜିଲେ ଶାମୁକା ଦେଖାଏ ପଥ। ଜୀବନ ମରଣ ନୁହେଁ ଅକାରଣ। ଜୀବନ ମରଣ ନୁହେଁ ଅକାରଣ, ସେଥିରେ ନଥିଲେ ସ୍ୱାର୍ଥ। ଜୀବନର ଦୀପ ଜଳୁଥିବ ଅହ, କେବେ ନ ହେବ ବ୍ୟର୍ଥ। ଜୀବନ, ଏ କବିତାଟି ମୋର ଶେଷ ହେଲା। ଗୋଟେ ଜୀବନର କଥା। ଯିଏ ଜୀବନକୁ ବୁଝିପାରିଛି, ସେ ଖୁସିରେ ରହିଛି। କାରଣ ସମୟର ଚକ୍ରବ୍ୟୁହରେ ଆମେ ଜଣେ ଜଣେ ଅଭିମନ୍ୟୁ। ସେ ଜଣଙ୍କର ଖୁସି ସବୁବେଳେ। ଠିକ୍ କହିଲି ନା ଆଜ୍ଞା? ଯିଏ ଆଜି ଦାଣ୍ଡର ଭିକାରୀ, କାଲି ସେ ଅମୀର। କିନ୍ତୁ ଜଣେ ପାଗଳ ପ୍ରେମିକ ସବୁବେଳେ ଭିକାରୀ। କେତେବେଳେ ସାଗର କୂଳରେ ମୁକ୍ତା ଖୋଜୁ ଖୋଜୁ ସମୟ ପଳାଏ ତ କେତେବେଳେ ବଞ୍ଚିବାର ଆଶାର ଆଲୋକ ମନକୁ ବୁଝାଇ ଶୁଆଇ ଦିଏ। ତଥାପି ମନରେ ଅବଶୋଷ ନାହିଁ। ମନରେ ଯାହା ଆସିଲେ ମୁଁ ସେ ସବୁ ଲେଖୁଥାଏ। ଆଜ୍ଞା, ଏମିତି ଆସୁଥିବେ ଆଜ୍ଞା ବନମାଳୀ। ବନମାଳୀକି ଟିକେ ଆପଣ ଟିକେ ଦୟା କରୁଥିବେ ଆପଣଙ୍କର ସେଇ ଆଙ୍ଗୁଠି ଅଗରେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ସମୟ ତ ସବୁବେଳେ ସମସ୍ତଙ୍କ ପାଖରେ। ମୋର କିଛି କଥା ଥିଲେ ବି କହିବାକୁ, କିନ୍ତୁ ସମୟ ନାହିଁ ସମସ୍ତଙ୍କ ପାଖରେ। ତଥାପି କମ୍ ସମୟରେ ମୁଁ ୟାକୁ ଶେଷ କରୁଛି। ଫେରେ ଆଗକୁ ଆଣିବି ଆହୁରି ବଢ଼ିଆ କଥା। ଜୟ ଜଗନ୍ନାଥ।